ଚା ଦୋକାନରେ ନୈନା ଦାସ ନିଜ ହାତରେ ଚା ଓ କଫି ତିଆରି କଲେ ଲୋକଙ୍କୁ ପିଆଇଲେ ସକାଳୁ ସକାଳୁ ଆଇଜି ପାର୍କରେ ମର୍ଣ୍ଣିଂ ୱାକ୍ କରିବା ପରେ ପାଖରେ ଥିବା ମିଥୁନ ଚା ଦୋକାନରେ ପହଞ୍ଚିଥିଲେ ନୈନା ଓ ପ୍ରୀତିରାଜ ହଠାତ୍ ଚା ଦୋକାନରେ ଅଭିନେତ୍ରୀ ନୈନା ଦାସଙ୍କୁ ଦେଖି କିଛି ସମୟ ପାଇଁ ସେହି ସ୍ଥାନରେ ଲୋକଙ୍କ ଗହଳି ଜମିଥିଲା ଦେଉଛି ମୋ ବା ଆଖିରୁ ଆଜି ବି ସମସ୍ତଙ୍କ ମନରେ ଘର ବାନ୍ଧିଥିବା ନୈନାଙ୍କୁ ଦେଖିବାକୁ ଚା ପିଇବା ବାହାନାରେ ସେଠାକୁ ଯାଇଥିଲେ ଲୋକେ କାମ ପାଇଁ ଭଲ ପାଇବା ନିଜ କାମ ପାଇଁ ଶ୍ରଦ୍ଧା ନିଜ ଲୋକମାନଙ୍କ ପାଇଁ ଡେଡିକେସନଟା ମଣିଷକୁ କ'ଣ ବି କରିବା ପାଇଁ ଶ୍ରଦ୍ଧାର ସହିତ କରିବା ପାଇଁ ପହଞ୍ଚାଇ ପାରେ ଆମେ ଆସିଥିଲୁ ଚା ଆଉ କଫି ପିଇବା ପାଇଁ ମର୍ଣ୍ଣିଂ ୱାକ୍ ପରେ ମିଥୁନ ବାବୁଙ୍କର ଚା ଖଟିକଟା ବହୁତ ଶୁଣିବାକୁ ପାଇଲୁ ତ ସବୁ ଆମର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ସମସ୍ତେ କହିଲେ କି ମିଥୁନ ବାବୁଙ୍କର ଚା ଖଟିରେ ପିଇବା ନୈନା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଘରର ଗୃହିଣୀ ଭଳି ଗୋଟେ ପରେ ଗୋଟେ କପ୍ ଚା କଫି ଗ୍ରାହକଙ୍କୁ ବଢ଼ାଇ ଦେଉଥିଲେ ଯାହାକୁ କିଏ ତାଙ୍କ ଫୋନ୍ରେ ରେକର୍ଡ କରୁଥିଲା ତ କିଏ ଏହି ବାହାନାରେ ତାଙ୍କ ସହ ଦ୍ୱିପଦ କଥା ହେଉଥିଲା ନୈନାଙ୍କୁ ଦେଖି ଲୋକଙ୍କ ମଧ୍ୟରେ ଏକ ଅପୂର୍ବ ଖୁସି ଦେଖିବାକୁ ମିଳିଥିଲା ଲୋକେ ତାଙ୍କ ହାତରୁ କଫି ଚା ପିଇ ବେଶ୍ ଖୁସି ଅନୁଭବ କରିଥିଲେ ଆଜିର ସ୍ପେଶାଲିଟି ହେଉଛି କି ମୋ ରୋଷେଇ ଘରଟା ମିଥୁନ ବାବୁଙ୍କ ଚା କଟି ହେଇଯାଇଛି ଆଉ ମୋର କି ରେକର୍ଡିଂ କରନ୍ତିନି ଘରେ ଖାଲି ଅର୍ଡର ଦେଇଦିଅନ୍ତି ଏଠି ଆପଣମାନେ ଏବେ ପ୍ରେକ୍ଷାଳୟରେ ପଡ଼ିଛି ମାଇ ସ୍ୱିଟ୍ ହାଉସ୍ୱାଇଫ୍ ଯେଉଁଠି ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତ୍ରୀ ନୈନା ଦାସ ଓ ଅଭିନେତା ପ୍ରୀତିରାଜ ଶତପଥୀ ଫିଲ୍ମଟି ଖୁବ୍ ଉଚ୍ଚକୋଟୀର ହୋଇଛି ଦର୍ଶକଙ୍କ ମନକୁ ଛୁଇଁଛି ଘରର ଗୃହିଣୀକୁ ନେଇ ଏହି ଫିଲ୍ମଟି ତିଆରି ହୋଇଥିବା ବେଳେ ସମସ୍ତଙ୍କ ମନକୁ ଏହା ଛୁଇଁଛି ଏହାର ପ୍ରମୋସନରେ ଲାଗି ପଡ଼ିଛନ୍ତି ଉଭୟ ପ୍ରୀତିରାଜ ଓ ନୈନା ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।